May I come in? रुक जा। ଜୟ ଜଗନ୍ନାଥ ହେଲୋ ସାଙ୍ଗମାନେ ଗୁଡ୍ ଇଭିନିଂ ଚାଲନ୍ତୁ ଦେଖିବା ଆଜିର ଭିଲଗ। A few moments later. ହେଲୋ ସାଙ୍ଗମାନେ ଏଇନା ମୁଁ ଭାତ ଖାଉଛି ଆଳୁ ଝୋଳ ହେଇଛି ଆଉ କାକୁଡି। A few moments later. ଦେଖନ୍ତୁ ମୋ ଭାତ ସରିଗଲାଣି ଖାଇ ଦେଖନ୍ତୁ ଏଇ ବର୍ଷ ଆମେ ଆମ୍ବ ଖାଇକି ପକେଇଛୁ କେତେ ଦେଖନ୍ତୁ ଏଇନା ମୁଁ ଭାତ ଖାଇସାରିଲି। ଏବେ ଦେଖିବା ଆସ ଆମ ଘରେ କି କି ଗଛ ଲଗାଇଛି। ଦେଖନ୍ତୁ ଏଇଟା ପୋଇ ଗଛ ଆଉ ଏଇଟା ଲଙ୍କା ଗଛ ଏଇଟା ଗେଣ୍ଡୁ ଗଛ ଏଇଟା କଲରା ଗଛ ଏଇଟା ଲାଉ ଗଛ। A few moments later. ହେଲୋ ସାଙ୍ଗମାନେ ଚାଲ କଦଳୀ ବାଡ଼ିଆଡ଼େ ଟିକେ ବୁଲି ଆଇବା। ଏଇ ଦେଖନ୍ତୁ ଆମ କଦଳୀ ବାଡ଼ି କେତେ କଦଳୀ ହେଇଛି ଦେଖନ୍ତୁ। ଏଇଟା ଦେଖ ସପୁରୀ ଗଛ ଏଇଟା ଗୋଟେ ଆମ୍ବ ଗଛ ଏଇଟା ଗୋଟେ କମଳା ଗଛ ଏଇଟା ଟଗର ଗଛ ଟଗର ଗଛରେ ଛାୟା କଦଳୀ ହେଇଛି ଆଉ ଭାଇ ସପୁରୀ ଗଛ। A few moments later.